ନମସ୍କାର ମୋର ସମସ୍ତ ପ୍ରିୟ ଦର୍ଶକ ଦର୍ଶିକା ବୃନ୍ଦ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏ ଅଧ୍ୟାୟରେ ଆଜିର ବିଷୟବସ୍ତୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଯୋଗର ଆବଶ୍ୟକତା ଆଉ ଆଜିର ଆମର ଏଇ କାର୍ଯ୍ୟକ୍ରମର ଉପସ୍ଥାପନରେ ମୁଁ ହରି ଭାଇ ଆଜ୍ଞା আজি পৰ্যন্ত আপোনাৰ আমাৰ অধ্যায়ক দেখি আছুন কিন্তু আমাৰ আশা আৰু বিশ্বাস আপোনাৰ যাব কৰযোগৰ অভ্যাস কৰিব প্ৰজা পি ব্ৰহ্মা কুমাৰী ঈশ্বৰ বিশ্ববিদ্যালয়ৰ সাতদিনীয়া কোৰ্চ কৰো মনৰ প্ৰফুল্লিত আ ପାଞ୍ଚ ବିକାର ଯିଏ ଆମର ସବୁ ପତନର ଜଡ଼ ଆମର ଜୀବନର ପ୍ରଗତି ପଥରେ ଯିଏ ପ୍ରତିବନ୍ଧକ କାମ କ୍ରୋଧ ଲୋଭ ମୋହ ଅଙ୍କାର ଆପଣ ଦେଖନ୍ତୁ ପାଞ୍ଚ ବିକାର ସବୁ ଦୁଃଖର କାରଣ କାମ ବିକାର କାରଣରୁ ଆପଣମାନେ ପ୍ରତ୍ୟେକ ଦିନର ଖବର କାଜ ପଢ଼ୁଥିବେ କେତେ ଘଟଣା ଘଟୁଛି କେତେ ଘଟଣା ତ ଲୁଚି ଯାଉଛି ସମସ୍ତଙ୍କ ସମ୍ମୁଖକୁ ଆସିପାରୁନି କ୍ରୋଧ କ୍ରୋଧ ବିକାରେ କେମିତି ଆଖି ଲାଲ ଲାଲ ହେଇଯାଏ ଆଉ ଗୋଟିଏ ପୋଜ୍ କରିକି ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଆଜ୍ଞା ଦେଖନ୍ତୁ କ୍ରୋଧବିକା ଆଉ ଲୋଭ

কাম ক্রোধ লোভ মোহকার পাঁচ বিকার ই কি কিবণ রাবণর ইসব দূত প্রতীব রাবণ কু জড়াই জানি সাইন্স তো এত ডেভেলপ হয়ে সার প্রত বর্ষ রাবণ কু কে জলা যায় কড়া যায় আপনার বর্ষ

ଆପଣମାନେ ଆସନ୍ତୁ ବୁଝନ୍ତୁ ସତ୍ୟା ସତ୍ୟ କ'ଣ ଅନ୍ଧଶ୍ରଦ୍ଧାରେ କୌଣସି କଥାକୁ ବୁଝନ୍ତୁନି ଅନ୍ଧଶ୍ରଦ୍ଧାରେ ଆମେ ବହୁତ ଭକ୍ତି କରି କରି ଆସିଲେଣି ବର୍ତ୍ତମାନ ଭକ୍ତି ପରେ ଜ୍ଞାନ ଜ୍ଞାନର ଆଲୋକରେ ଆମେ ଆଲୋକିତ ହୋଇଗଲେ ଆମର ଅନ୍ଧକାର ଦୂର ହେଇଯିବ ଏସବୁ ଅନ୍ଧକାର ଭିତରେ ଆମେ ବର୍ତ୍ତମାନ ରହିଛୁ ଯଦି ଆମେ ଗୋଟିଏ ଶ୍ରେଷ୍ଠ ଉଚ୍ଚ ସ୍ଥାନକୁ ପ୍ରାପ୍ତ କରିବା ଅଛି ମଣିଷରୁ ଦେବୀ ଦେବତା ବନିବା ସାଧାରଣ କଥା ନୁହେଁ ତେଣୁ ଗୋଟିଏ ଅସାଧାରଣ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ ଆମକୁ ରାଜଯୋଗ ମେଡ଼ିଟେସନ୍ ଶିଖିବାର ଅଛି ଯୋଗ ଆଉ ତପସ୍ୟା ଆଧାରେ ଆମର ଆତ୍ମାକୁ ଶୁଦ୍ଧ ପବିତ୍ର କରିବାର ଅଛି କାମ କ୍ରୋଧ ଲୋଭ ମୋହ ଅହଙ୍କାର ପାଞ୍ଚ ବିକାରୁ ମୁକ୍ତ କରିବାର ଅଛି ତେବେ ଆଜି ହିଁ ଆସନ୍ତୁ ଭଲ ଭାବରେ ଜାଣନ୍ତୁ ଭଗବାନ ଏକ आउष्टि रचयिताभेनली गड फादर श्रीकृष्णको बिमिङ हेभेन्ली गड फादर कही बि देवकुल प्रथम राजकुमार देवकुल सूर्यवंशी एसबु जिनिस जाँत धीर धिर आपण म जाँदापि चेष्टाकु आमर कार्क्रम देखासहित म टिक टिकै आप এ বিষয়ে কুচি আর অভ্যাস কলে আপন মানে নিশ্চিত ভাবে জীবন কু সরস সুন্দর এবং সুখময় করে পে আন পড়ছে আজ্ঞা আজিকাল বৃদ্ধাশ্রম কে আজিকাল বৃদ্ধাশ্রম কোলা হয়েছে কোণ বাপা মা যেত আমাদের জন্ম দিয়ে সে কোণ আশা করলে মোর পুব মানে মতো পাড়ু পোষন্ত ଶେଷ ସମୟରେ ପଇସା ଅଛି ସ୍ୱାମୀ ବି ଚାକିରି କରିଛନ୍ତି ସ୍ତ୍ରୀ ବି ଚାକିରି କରିଛନ୍ତି ପିଲା ଛୁଆ ଯଦି ଜନ୍ମ ହେଲେ ତାଙ୍କୁ ପାଳିବା ପୋଷିବା ପାଇଁ କ'ଣ କରୁଛନ୍ତି ଅନ୍ୟ କେଉଁଠି ଛାଡ଼ିଦେଉଛନ୍ତି ନର୍ସିଂ ହୋମ୍ରେ ଛାଡ଼ି ଦେଉଛନ୍ତି କିମ୍ବା ନର୍ସରୀରେ ଛାଡ଼ି ଦେଉଛନ୍ତି ପାଳିବା ପାଇଁ ଅନ୍ୟମାନେ ରହିବେ ପରିବାରବର୍ଗ ପାଇଁ ଆମେ ସମୟ ଦେଇପାରୁନାହାଁନ୍ତି କା ସକାଳୁ ଯାଉଛନ୍ତି ସନ୍ଧ୍ୟାବେଳକୁ ଆସୁଛନ୍ତି ବହୁତ ପଇସା ରୋଜଗାର କରିଅଛି ପଇସା ହିଁ ସବୁ କିଛି ନୁହେଁ ଆଜ୍ଞା ବାପ ମା' ଅଛନ୍ତି ଦୁଇଜଣ ଯଦି ଦୁଇ ଭାଇ ଥିବେ ତାହେଲେ ଭାଇ ଭାଇ ମଧ୍ୟରେ ଦ୍ୱନ୍ଦ କାହାକୁ କିଏ ରଖିବ ଛଅ ମାସ ମାଆକୁ ରଖିବା ନା ଛଅ ମାସ ବାପାଙ୍କୁ ରଖିବା ଏଇଭଳି ଭାବରେ ଡିଭାଇଡ଼ କରିଦେଉଛନ୍ତି ଭାଗବଣ୍ଟ କରିଦେଉଛନ୍ତି ଯଦି ଗୋଟିଏ ପୁଅ ଥିବ ଯଦି ତ बुद्धि भल अच्छे थी। ठीक अच्छे थी। चको चाकरी कराया कर दरकार नहीं कौन दरकार पेटपाई दु खंड रुटी दरकार डालना दरकार डाली दरकार किंतु कि मन बुझने आहरी बहुत करवा बैंक बालांस रखा गाड़ी मोटर करवा बंगला करिया। सबकिछ आम जीवन रद्द नुह तेतु यही तो स्वास्थ्य स्वास्थ्य मैं मानसिक स्वास्थ्य मानसिक स्तर में आम जमी ସ୍ୱଚ୍ଛଳତାକୁ ପ୍ରାପ୍ତ କରିବା ଶାନ୍ତିର ଅନୁଭବ କରିବା ଖୁସିର ଅନୁଭବ କରିବା ଏ ହିଁ ସ୍ୱାସ୍ଥ୍ୟ ତେବେ ଜଣେ ସ୍ୱାସ୍ଥ୍ୟବାନ ହିସାବରେ ଆମକୁ ଏ ସମାଜ ରହିବାକୁ ପଡ଼ିବ ସମ ବାପା ମା'ଙ୍କୁ ମଧ୍ୟ ଆମେ ପାଳନା ଦେବା ଦରକାର ଆମେ ଅନ୍ୟର କାହାର ପାଳନା ଦ୍ୱାରା ବାପା ମାଆକୁ ରଖିବା ଉଚିତ ନୁହେଁ ପଇସା ଅଛି ତ ପଇସା ଦେଇଦେବା ବୃଦ୍ଧାଶ୍ରମ ରଖିଦେବା ଇଏ କୌଣସି ଆମର ଇଏ ଓଡ଼ିଶାର କେଉଁ ଆଦର୍ଶ ନୁହେଁ कम्बा अब भारतीय कोई भारतीय कनसि आदर्श भित्र ये नै आमे एक आदर्श परे गठिया एक पवित्र पर गठिया एक पवित्र पर गठन गरेको पृष्ठको आउँदै निरोगी क्याप आमे आग बढ्छ निरोगी क्याप आमक कर पर्व न एक्सरसैज अभ्यास एक्सरसैज भरमा याद्र सहित या अभ्यासको परमात्मा याद अनुभव ज्योतिर्बिन्दु शि बाबा दुभ्रकुटी मझे आत्मा ज्योतिर्विन्दु फोकस केन्द्रीभूत गर् सूक्ष्म लटर शरीर आमित धिरे धिरे सूक्ष्म लटर शरीर उपक्ष्मतन जोटा कु आकारी दुनियाँ परम धा

यदि पिला माने किछि यदि गणित कि अन्य कौन सी टैक्स करके न आस था स्कूल रो टीचर माने से माने मते उठ बस करि थांती कति 10 थर उठ बस हो हम के 10 थर उठ बस है कि देखिया ये भी गोटे एक्सरसाइज देखंतु हम्म धीरे धीरे देखंतु तो। ये भी गोटे एक्सरसाइज ये तो अर्ट तोल साकार बतन रहे उपर जाओ चंति परमधाम साकारी आकारी आ निराकारी साकारी आकारी निराकारी साकारी आकारी निराकारी साकारी आकारी निराकारी निरा बस ये भरी मध्य अभ्यास कर परिवे ये भी कुटी वर्तमान हमें जे जो माने ऋषि माने त्यो कति गए हट जुग कति हट हट शब्द हट जुग कन् गटे पादर ठियाक तपस्याक यु गए साधना बोली मानि गभिनव प्रक्रियलेमात्मा मन पके थाहा परमात्माको यथर्थ था परिचय वर जान तथापि भावना सहित परम ब्रह्म को मने पक था को शिखाई थाए परम ब्रह्म किए परम पिता परमात्मा परम ब्रह्म वाला। ब्रह्म लोक रही जोटाक से परम ब्रह्म लीन हो आत्मा हूँ अजर अमर अविनाशी से नहीं ब्रह्म लीन होलग कथा भगवान सहित तो जाकि अलग कथा लीन माना ତା'ର ସୁଦବୁଦ କିଛି ରହିବନି କିନ୍ତୁ ମିଳନମାନ ବାପର କୋଳକୁ ଯିବା କୋଳରେ ବସିକି ଆମେ ତାଙ୍କର ଅନୁଭବ କରିବା ତାଙ୍କର ଶକ୍ତିକୁ ଅନୁଭବ କରିବା ଏଇଟାକୁ ମିଳନ କହନ୍ତି ଲଭ୍ଲିନ୍ ସ୍ଥିତି ଆଉ କହନ୍ତି ଲଭ୍ଲିନ୍ ସ୍ଥିତି ଲଭରେ ଲିନ୍ ହେଇଯିବା କିନ୍ତୁ ସେମାନେ କହନ୍ତି ସମାଧିସ୍ଥ ହେଇଯିବା ବ୍ରହ୍ମରେ ଲୀନ ହେଇଯିବା ମୋକ୍ଷ ପ୍ରାପ୍ତି କରିବା ଏସବୁ ଜିନିଷ ସେମାନେ କହିଥାନ୍ତି ଆଚ୍ଛା ମଝିରେ ମଝିରେ ଟିକେ ଟିକେ ଆପଣମାନଙ୍କୁ पढ्छ हौ आज गोटे गोडले ठियाहैक जो तपस्या अभ्यास गरी तेगासन भित्र सि गे अझ बर्तमान आम देखि यी डाहाण गोडको एमि बाँ गोडर जङ्घपा दबा इमे बर्तमान हातको जोडिदेवा इमर पार्वती आसन

ବୃକ୍ଷାସନ ଆଗକୁ ଆମ ଆମର ଆ ଯୋଗୁଁ ଆମର ସବୁ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗର ବାଲାନ୍ସ ରହୁଛି ଆଉ ଗୋଡ଼ ଉପରେ ସବୁ ସାରା ଶରୀରର ଭାର ରହୁଛି ଇଏ ସବୁ ଧୀରେ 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 ଆସନ୍ତୁ ଇଏ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ଏଇ ଯେଉଁ ଯୋଗାସନ ବୃକ୍ଷାସନ ବୋଲି ଯେଉଁମାନେ ପ୍ରାକ୍ଟିସ୍ କରିଥାନ୍ତି ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଶରୀରରେ ଯେଉଁ ହାଡ଼ ଗୁଡ଼ିକର ସିଏ ବି ତା'ର ବହୁତ ଷ୍ଟ୍ରଙ୍ଗ୍ ରହିବ ତା ସହିତ ଯେଉଁ ଶିରା ପ୍ରସିରା ଗୁଡ଼ିକରେ ରକ୍ତ ସଞ୍ଚାଳନ ବି ଠିକ୍ ହେବ ଆଉ ତାପରେ ପରେ ଆମେ ଯେଉଁ ସବୁ ଆଗକୁ ଶିଖିବା ସେସବୁ ଶିଖିବା ଭିତରେ ଆପଣଙ୍କୁ ମଧ୍ୟ ମୁଁ ଜଣାଇବି ଯେ କେମିତି କାହାର କେମିତି କେମିତି ବେନିଫିଟ୍ ହେଉଛି ବର୍ତ୍ତମାନ ଆପଣମାନଙ୍କ ପାଇଁ ମୁଁ ତ ଇଏ ସବୁ ଏମିତି ଖାଲି ଶିଖିବା ଅର୍ଥରେ ମୁଁ କହିଦେଉଛି ତାପରେ ତାର ଉପକାରିତା କ'ଣ ଅଛି ପୁଣି ଆଗକୁ ଚାଲିକି ଆମେ ଯେଉଁ ଅଧ୍ୟାୟ ଆସିବା ସେ ଅଧ୍ୟାୟରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଇଏ କଥା ଶିଖେଇବି ପୁଣି ଯେଉଁ ପରବର୍ତ୍ତୀ ଆମର ଯେଉଁ ଅଧ୍ୟାୟ ଆସିବ ସେ ଅଧ୍ୟାୟରେ ଆମେ ନିଶ୍ଚିତ ଭାବରେ ସବୁଠାରୁ ଗୋଟିଏ ହେଉଛି ଶ୍ରେଷ୍ଠ ଆସନ ସେ ଆସନ ହେଉଛି ସୂର୍ଯ୍ୟ ନମସ୍କାର ମୁଁ ଆପଣଙ୍କୁ ଶିଖାଇବି ତା ପୂର୍ବରୁ ଏ ଷ୍ଟାଣ୍ଡିଙ୍ଗରେ ମୁଁ ଆଉ ଗୋଟେ ଶିଖାଇ ଦେଉଛି ଆପଣ ଦୁଇ ହାତକୁ ଏମିତି ଖୋଲା ରଖନ୍ତୁ ସେମିତି ଦୁଇ ଫୁଟ୍ର ବ୍ୟବଧାନ ରଖିକି ଡାହାଣ ହାତରେ ବାଁ ଗୋଡ଼ର ଆଙ୍ଗୁଳିକି ଟଚ୍ କରନ୍ତୁ ଇଏ ଆମର ଥିଲା ଇଏ ତ୍ରିକୋଣାସନ ଇଏ ବି ଆମର ତ୍ରିକୋଣାସନ ଥିଲା ଆମେ ଯଦି ହାତକୁ ଉପରକୁ ନ କରିକି ଏବେ ଏମିତି ମଧ୍ୟ କରିପାରିବା ଜଲ୍ଦି ଜଲ୍ଦି କରିପାରିବା ଏବେ ଗୋଟିଏ ଆମକୁ ତ୍ରିକୋଣାସନରେ ଯେତିକି ଆମକୁ ଉପକାରିତା ହୋଇଥାଏ ତାଠୁ ଅଧିକ ଇଏ ଉପକାରିତା ହୋଇଥାଏ ଆମେ ଯେତେବେଳେ ଯୋଗାସନ କରୁଛନ୍ତି ଧୀରେ ଧୀରେ କରିପାରିବା ତାକୁ ମଧ୍ୟମ ବି କରିପାରିବା ତୀବ୍ର ବି କରିପାରିବା ଆଚ୍ଛା ଆଜ୍ଞା କ'ଣ କରିବା ସମୟ ବି ଆମକୁ ଇସାରା ଦେଲାଣି ତେବେ ଆଜିର ଏ ଅଧ୍ୟାୟକୁ ଏଇଠି ରଖିବା ପୁଣି ଆର ପରବର୍ତ୍ତୀ ଯେଉଁ ଅଧ୍ୟାୟ ହେବ ସେ ଅଧ୍ୟାୟରେ ଆପଣମାନଙ୍କୁ ସୂର୍ଯ୍ୟ ନମସ୍କାର ଉପରେ ମୁଁ ଆପଣଙ୍କୁ ଶିଖାଇବି ତେବେ ଆଜିର ଏ କାର୍ଯ୍ୟକ୍ରମ ଏ ଅଧ୍ୟାୟକୁ ଏଇଠି ରଖିବା ଆଜ୍ଞା ନମସ୍କାର ନମସ୍କାର